ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କନସେପ୍ଟ କହିବି, ଅନକାଉଣ୍ଟେବଲ୍ ନାଉନ୍ କେମିତି ଚିହ୍ନିବେ, କ'ଣ କ'ଣ କ୍ୱାଲିଟି ଥିଲେ ତାକୁ ଅନକାଉଣ୍ଟେବଲ୍ ନାଉନ୍ କହିବେ। ଫାଷ୍ଟ ଦେଖନ୍ତୁ, ଏଇଟା କ'ଣ? ପାଣି। ଦେଖୁନାହାନ୍ତି, ୱାଟର୍। ୱାଟର୍ ହଉ କି ଅଏଲ୍ ହଉ, ଆକୁ ଆମେ କାଉଣ୍ଟ କରିପାରିବା କି? କାଉଣ୍ଟେବୁଲ୍ ନୁହେଁ। ଫାଷ୍ଟ ତାକୁ ଆମେ ସେପାରେସନ୍ ବି କରିପାରିବାନି। ତାପରେ କ'ଣ ହେଲା? ସେଇଟା କେବେ ପ୍ଲୁରାଲ୍ ହେଇପାରିବ ନାହିଁ। ଅନକାଉଣ୍ଟେବୁଲ୍ ୱାଟର୍ସ କେବେ ହେବନି କି ଅଏଲ୍ସ କେବେ ହେବନି। ବୁଝିଲେ? Oils, water, no. ତାପରେ ଆମେ ଯଦି ତାର କ୍ୱାଲିଟି ସବୁବେଳେ ମେଣ୍ଟେନ୍ କରିଥାଏ। ଫୋର୍ଥ ପଏଣ୍ଟ ଇମ୍ପୋର୍ଟାଣ୍ଟଟା ଆପଣ ଦେଖନ୍ତୁ, ମୁଁ ଯଦି ଟିକେ ପାଣି ଆ ଦେହରେ ବାହାର କରିଦେବି, ଦେଖ ହେଲା, ସେ ପାଣି, ଏତିକି ପାଣି ହିଁ ପାଣିକି କହିବେ ହେଲା, ଆଉ ଏତିକି ପାଣି କି ପାଣି କହିବେ। ତାକୁ ଚେଞ୍ଜ ହେଇଗଲା କି କିଛି? କିଛି ଚେଞ୍ଜ ହେଲାନି। ତ ସେଥିପାଇଁ ତାର କ୍ୱାଲିଟି ମେଣ୍ଟେନ୍ ହେଇକି ରହେ। ବୁଝିଲ? ଚାରିପଟରେ ଦେଖିବ ତୁମେ ଅନକାଉଣ୍ଟେବଲ୍ ନାଉନ୍ କେଉଁଟା, ତାପରେ ମୋତେ ତୁମେ କହିବ ଏଇଟା ହେଲା ଅନକାଉଣ୍ଟେବଲ୍ ନାଉନ୍, ସେଇଟା ହେଲା କାଉଣ୍ଟେବଲ୍। କମେଣ୍ଟରେ କହିବ। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ମୁଁ ତୁମକୁ ପ୍ଲୁରାଲ୍ ଆଉ ସିଙ୍ଗୁଲାର ସେ ବିଷୟରେ ବି ମୁଁ କହିବି। ହେଲା, keep in watch. Thank you. Please ଦେଖନ୍ତୁ video. Thank you. Please subscribe.